ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ଆଜିକୁ 4 ଦିନ ପୂରିଛି। ଆଉ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ 4 ଦିନ ପୂରିବା ପରେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଜୋରରେ କାନ୍ଦୁଥିବାର। ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଏବଂ ତାଙ୍କ ସହିତ ବିତାଇଥିବା କିଛି ଦିନକୁ ସେ ମନେ ପକାଇ ଘରେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ଏ ଦୁଃଖ ଦେଖି ତାଙ୍କର ଫ୍ୟାନ୍ସମାନେ ଜମାରୁ ବି ସହିପାରୁନାହାନ୍ତି। ତାଙ୍କର ଜଣେ ଫ୍ୟାନ୍ସ ଏମିତି ଏକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିବା ପରେ ଏବେ ଭାଇରାଲ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଫଟୋଟି। ତେବେ ଆପଣମାନେ ତ ଜାଣିଥିବେ ଅଭିନେତା ପିଣ୍ଟୁ ନନ୍ଦ ଏବଂ ବର୍ଷା ପ୍ରିୟଦର୍ଶିନୀ ବହୁଦିନ ଧରି ଅଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରିଆସିଛନ୍ତି। ଆଉ ଏକାଠି ବହୁ ଗୁଡ଼ାଏ ଓଡ଼ିଆ ସିନେମା ମଧ୍ୟ କରିଛନ୍ତି। ଆଉ ଯେତେବେଳେ ଅଭିନେତା ପିଣ୍ଟୁ ନନ୍ଦ ମେଡ଼ିକାଲରେ ପଡ଼ିଥିଲେ ସେହି ସମୟରେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହିତ ତାଙ୍କୁ ସାହସ ଜୁଟାଇଥିଲେ। ହେଲେ ଆଜି ଅଭିନେତା ପିଣ୍ଟୁ ନନ୍ଦ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କର ଏହି ମୃତ୍ୟୁକୁ ସହିପାରୁନାହାନ୍ତି ତାଙ୍କ ପରିବାର ଲୋକ, ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ କଳାକାର ଏବଂ ବର୍ଷା ପ୍ରିୟଦର୍ଶିନୀ, ତା ସହିତ ତାଙ୍କର ସମସ୍ତ ଫ୍ୟାନ୍ସମାନେ। ଆଉ ଆଜିକୁ ମୃତ୍ୟୁକୁ 4 ଦିନ ପୂରିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଖୁବ୍ ଜୋରରେ ଦୁଃଖ ପ୍ରକାଶ କରିଥିବା ନଜର ଆସିଛନ୍ତି।